ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପିଣ୍ଟୁ ମାମାର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଖଟା ମିଠା ଆଚାରର ରେସିପି। ପ୍ରଥମେ ମେଥି, ଜିରା, ପାନମଧୁରୀ, ଶୁଖିଲା ଲଙ୍କାକୁ ଅଳ୍ପ ଭାଜି କରି ତାପରେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡରରେ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ପ୍ୟାନରେ ତେଲ ଦେବା। ତେଲ ହାଲକା ଗରମ ହେଇଗଲା ପରେ ତାକୁ ଗୋଟିଏ ହାଲକା ଗରମ ହେଇଗଲା ପରେ ଗୋଟେ ପାତ୍ରକୁ ଢାଳି ଦେବା। ତାପରେ ସେଥିରେ କିଛି କଳା ଜିରା, କିଛି ପାନମହୁରି ପକାଇବା। କଳା ଜିରା, ପାନମହୁରି ପକାଇ ସାରିଲା ପରେ ସେଥିରେ 2 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ 1 ଚାମଚ ପକାଇବା। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ ସେଥିରେ କାଟିକି ଶୁଖେଇଥିବା ଆମ୍ବକୁ ପକାଇଦେବା। କାଟିକି ଶୁଖେଇଥିବା ଆମ୍ବ ଗୁଡ଼ିକୁ ପକାଇ ସାରିଲା ପରେ ଏଥିରେ ଏବେ ଗ୍ରାଇଣ୍ଡିଙ୍ଗ କରାହେଇଥିବା ମସଲାକୁ ଏଡ଼୍ କରିବା। ମସଲା ଏଡ଼୍ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ, ସେଥିରେ 3 ଚାମଚ ଚିନି, ସଫା ଚିନି ପକାଇବା, କାହିଁକିନା ଆମେ ଏଇଟା ଖଟା ମିଠାର ଆଚାର କରିବା ପାଇଁ ଯାଉଛେ ନା, ସେଥିପାଇଁ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲସେ ଗୋଳେଇବା, ଯେମିତି ସବୁଥିରେ ସବୁ ଆମ୍ବରେ ମସଲା ଭଲ ଭାବରେ ଲାଗିଯିବ। ତାପରେ ତାକୁ ଗୋଟେ ଡବାକୁ ଢାଳିଦେବା, ଭଲ ଡବାକୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।